କିଏ କାହାକୁ ଝିକି ଝିକି ନେଇଥିଲା ନା, ଦିଜଣ ଦିଜଣ ସ୍ୱଇଚ୍ଛାରେ ଯାଇଥିଲେ, ସବୁ କଥା ବାହାରି ପଡିବ। ପାୟଲ ତ୍ରିପାଠୀ ଦେଖିକି ମୁଁ ବି ଗୋଟେ ଝିଅ, ସିଏ ବି ଗୋଟେ ଝିଅ, ସେଥିପାଇଁ ବୋଲି ଦେଖିକି ମୁଁ ଆସିଥିଲି ଆଜି ତାଙ୍କୁ କିଛିଟା ହେଲ୍ପ କରିବା ପାଇଁ। ଆଉ ଦିନେଶ ତ ସିଏ ତ ଭଲ ପାଇଲେ ଆଉ ଭଲ ପାଇଗଲେ, ତାପରେ ଏବେ ତାକୁ ରାସ୍ତାରେ ଛାଡ଼ି ଦେଇ ଚାଲିଗଲେ। ମୁଁ ଗୋଷାଣୀ ନଗର ଆସିଥିଲି। ନ୍ୟାୟ 100% ମିଳିବ ସାର, କାହିଁକି ତାର ଛୁଆ ଅଛି ପ୍ରୁଫ, ବୁଝିପାରିଲେ? ବାହାଘର, ବାହାଘର କିଛି ପ୍ରୁଫ କିଛି ଦରକାର ନାହିଁ ସାର, ବାହାଘର ପ୍ରୁଫ ହେଉଛି ତା ଛୁଆ। ଯଦି ତାଙ୍କର ବାହାଘର ପ୍ରୁଫ ଦରକାର ଥିଲା, ତାକୁ ବାହାଘର ନ ହେଇକି କାହିଁ ରିଲେସନ ରଖିଲେ? ସାର୍ ମୁଁ ପ୍ରଥମ ଦିନରୁ ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଛି, ତାପରେ 5 ଦିନ ପରେ ମୁଁ ଦେଖିଲି ମା ଆମର ଯେଉଁ ସମାଜସେବୀ ଆସିଛନ୍ତି ତାଙ୍କେ ବି ଦେଖିଛି, ମୁଁ ଦେଖିଲି ସେଠି, ତାପରେ ତାଙ୍କେ ବି ହେଲ୍ପ କରିବା ପାଇଁ ବୋଲି ତାଙ୍କୁ ବି ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, ଯିଏକି ଦିନେଶର ଓକିଲ। ମୁଁ ଗୋଟେ କଥା ପଚାରିବି ସାର୍ଙ୍କୁ, ସାର୍ ଆପଣ ଆସିକି ତାଙ୍କ ସେ ସମାଜସେବୀ ମାଆଙ୍କ ଜାଗାରେ ଆପଣ ଆସିକି ଏଇ ବର୍ଷାରେ ଖରାରେ ସେଠି ବସିପାରିବେ କି? ଆଜି ଦୀପିକା ତ ଗୋଟେ ଝିଅ, କିନ୍ତୁ ତା ଜାଗାରେ ଗୋଟେ ପୁଅ ଯଦି ବସିବ, କହିଲେ ଆପଣ ଆସିକି ତାକୁ ଏତିକି ହେଲ୍ପ କରିପାରିବେ କି? କାହିଁକି ଜଣକୁ ଆଖି ଉଠେଇବା ଆଗରୁ, ଜଣକୁ ଆଙ୍ଗୁଠି ଦେଖେଇବା ଆଗରୁ ଆମେ ବି ଭାବିବାର ଅଛି, ଆମର ବି ଗୋଟେ ଝିଅ ଅଛି, ଆମର ବି ଗୋଟେ ବୋହୁ ଅଛି, ଆମର ବି ଗୋଟେ ମା ଅଛି, ଆମର ବି ଗୋଟେ ଭଉଣୀ ଅଛି ବୋଲି ଏତିକି ଭାବିବାକୁ ପଡିବ। ଆଜି ଦୀପିକା ଜାଗା ଯଦି ଆମର ନିଜ ଭଉଣୀ କିମ୍ବା ନିଜ ସ୍ତ୍ରୀ ହେଇଥାନ୍ତା, କ'ଣ ଲାଗିଥାନ୍ତା ଆମକୁ? 100% ଆଶା ଅଛି ସାର୍, ଯଦି ତାଙ୍କୁ ବାହାଘର ଦରକାର, ଏଇଠି ସେ ପିଣ୍ଡାରେ ବସି ନ୍ୟାୟ ଭିକ୍ଷା କରୁଛି ଆଜି ତା ପୁଅ ପାଇଁ, ଏଇଠି ସମାଜକୁ ଡାକିକି ତାର ସିନ୍ଦୁର ଆଉ ଚୁଡ଼ି ସବୁ ପିନ୍ଧେଇକି ତା ଗ୍ରହରୁ ଗ୍ରହଣ କରି ନେଇଯାଆନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଦିନ ଯେ ଆସିକି ତାର ତାର୍ପଲ ଫାର୍ପଲ ସବୁ ଟାଳି ଦେଲେ କି, ସେତେବେଳେ ସମାଜକୁ ଡାକି ବାହାଘର କରି ନେଇଗଲେନି? ମୁଁ ଦେଖିଲି ସାର୍, ମିଡ଼ିଆ ମାଧ୍ୟମରେ ଦେଖିଲି, ସେଥିପାଇଁ ବୋଲି ଆସିଲି। ନିଜେ ଯଦି ଆଜି ବାହାରେ ବସିଥାନ୍ତେ, ତାଙ୍କର ଯଦି ଏ ତାର୍ପାଲ ଚିରା ହେଇଥାନ୍ତା, ତାଙ୍କୁ କ'ଣ ଲାଗିଥାନ୍ତା? ସେଠି ତାଙ୍କ ଝିଅ ଯଦି ହେଇଥାନ୍ତା, ତାଙ୍କୁ କ'ଣ ଲାଗିଥାନ୍ତା? ତାଙ୍କ ରକ୍ତ ବୋଲି ତାଙ୍କୁ କଷ୍ଟ ଲାଗିଥାନ୍ତା? ଇଏ କ'ଣ ତାଙ୍କ ରକ୍ତ ନାହିଁ? ନାରୀ ହିଁ ନାରୀର ରକ୍ତ, ନାରୀ କେଉଁଠୁ ଆସୁନି? ଆଜି ଦିନେଶ କେଉଁଠୁ ଜନ୍ମ ହେଲା? ସେଇ ନାରୀରୁ ହିଁ ଜନ୍ମ ହେଲା। ଦିନେଶର ପୁଅ କେଉଁଠୁ ଜନ୍ମ ହେଲା? ସେ ନାରୀରୁ ହିଁ ଜନ୍ମ ହେଲା। ଭାଙ୍ଗିକି ଦୀପିକାକୁ ଆମେ ନ୍ୟାୟ ଦେବୁ? ଦିନେଶ କାହିଁକି ବାହାରେ ଯାଇ ଲୁଚିକି ରହୁଛି? ଆସୁନି କାହିଁକି ଦୀପିକା ସାମ୍ନାକୁ? ଭଲ ପାଇକିରି ଯଦି ସିଏ ଦେଖିକି ଭଲ ପାଇଲା ନା, ଦୀପିକାର ପଛରେ ଗୁଡ଼େଇ ଗୁଡ଼େଇ ଭଲ ପାଇଲା, ଏବେ କାହିଁ ତା ସାମ୍ନାକୁ ଆସୁନି? ଏବେ କାହିଁ କୁକୁର ବୋଲି ଲୁଚିକି ରହିଛି ଦୀପିକାର? ଯେମିତି କୁକୁର ଆଉ ପଜିଟିଭ କେମିତି ଆସିଲା DNA ଟେଷ୍ଟ ରିପୋର୍ଟ? ଦିନେଶ ଯଦି କହୁଛନ୍ତି ମୋର ଛୁଆ ମୋର ନାହିଁ, ଆଉ କାହାର ହେଇଗଲାନି, ଦୀପିକା ଆଉ କାହାର DNA ଟେଷ୍ଟ କରିଦେଲାନି, ଦିନେଶର କାହିଁ କହିଲା? ଏବେ ଯଦି ମୁଁ ଆଉ ଗୋଟେ ବି କଥା କହିବି, କାଲି ବି ମୁଁ ନ୍ୟୁଜରେ ଦେଖୁଥିଲି, ଦିନେଶ କହୁଛନ୍ତି ଯେ ମତେ ଦୀପିକା ଟାଣିକି ଝିକିକି ନେଇଗଲେ ଜବରଦସ୍ତ କରିକି। ଗୋଟେ ପୁଅର ଯଦି ଇଚ୍ଛା ନଥିବ, ଗୋଟେ ଝିଅ ଜବରଦସ୍ତ କରିକି ନେବନି। ଆଉ ଗୋଟେ କଥା ବି ମୁଁ ଏବେ ଶୁଣିଲି ଯେ ଦିନେଶ କହୁଛନ୍ତି ଯେ ମତେ କ'ଣ ବାଇକ୍ ଶୋରୁମକୁ ଯାଇଥିଲି, ସେଠୁ ଦୀପିକା ଆମର ଫୋନ୍ ନମ୍ବର ମାଗିଛନ୍ତି, ସେ ବାଇକ୍ ଶୋରୁମରେ ଯାଞ୍ଚ କରାଯାଉ। ସେଠି ଯାଇକି ପଚାରା ଯାଉ କିଏ କାହା ଫୋନ୍ ନମ୍ବର ଆଣିଥିଲେ, କୋଲକାତାରେ ଯେଉଁ ହୋଟେଲରେ ଯାଇ ରହିଥିଲେ ସେଠି ବି ଯାଇ ପଚାରା ଯାଉ କିଏ କାହାକୁ ଝିକି ଝିକି ନେଇଥିଲା ନା, ଦିଜଣ ଦିଜଣ ସ୍ୱଇଚ୍ଛାରେ ଯାଇଥିଲେ, ସବୁ କଥା ବାହାରି ପଡ଼ିବ। ମିଛ କହିବାର ଗୋଟେ ସୀମା ଥାଉଛି, ମିଛ ବାହାରୁ ଆସିବାକୁ ଦରକାର ନାହିଁ। ଦେଖୁଛି ଝିଅଟା କେତେ ମାନେ ଖରା ବର୍ଷା ଶୀତ ମାନେ କାକର ଏଇ ମାନେ ଡ୍ରେନ୍ ମଶା ମାସିରେ ସିଏ ବସିକି ରହିଛି, ଆଉ ମଣିଷ ମାତ୍ରିକେ ତ ଭୁଲ କରୁଛନ୍ତି, ମାନେ ପୁଅ ପକ୍ଷରେ ବି ଭୁଲ ହେଉଛି, ଝିଅମାନଙ୍କ ପକ୍ଷରେ ବି ଭୁଲ ହେଉଛି, ହେଲେ ଭୁଲର ମାନେ ସମାଧାନ କରିବାକୁ ହେଲେ ମାନେ ଏ ପୁଅ ଝିଅ ହିଁ ରାଜି ହେବାକୁ ପଡ଼ିବ, ଆଉ ନିଶ୍ଚୟ ରାଜି ହେବେ, ବୁଝିଲେ? ସମାଜ ବି କହୁଛି, ଆଇନ ବି କହୁଛି, କାହିଁକି ତାଙ୍କର ଅଲରେଡ଼ି ଗୋଟେ ଛୁଆ ଜନ୍ମ ହୋଇଯାଇଛି, ଏକ୍ସେପ୍ଟ କରିବା ପାଇଁ ବାଧ୍ୟ, ବୁଝିଲେ? ଏକ୍ସେପ୍ଟ କଲେ ହିଁ ତାଙ୍କର ସଲ୍ୟୁସନ୍, ସେଇଟା ହିଁ ତାଙ୍କ ଦିନେଶର ସଲ୍ୟୁସନ୍। ମୁଁ ଏତିକି ଦିନେଶକୁ ଅନୁରୋଧ କରୁଛି ଯେ ମାନେ ସମାଜରେ ମାନେ ମାନେ ଗୋଟେ ଝିଅକୁ ଇଜ୍ଜତ ଦିଅ, ଆଉ ତାର ଇଜ୍ଜତ ସାଙ୍ଗରେ ଖେଳିଛ, ତାକୁ ନେଇକି ପାଖରେ ରଖିକି ତାର ତମ ଛୁଆର ପରିଚୟ ତମେ ନିଜେ ହିଁ ଦିଅ, ଯେ ତମ ଛୁଆର ବାପା କିଏ ଆଉ ଏ ଝିଅର ମାନେ ହଜବେଣ୍ଡ କିଏ, ଆଉ କିଛି କହିବାକୁ ଚାହୁଁନି।